ମାନେ ଟ୍ରେନରେ ତ ଯାତ୍ରା ନିଶ୍ଚିତ ଭାବେ କରୁଥିବେ। ଯଦି କରୁଛନ୍ତି ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏପରି ଏକ ଆପ୍ଲିକେସନ୍ ଆଣିଛି କି ଯେଉଁ ଆପ୍ଲିକେସନ୍କୁ ଆପଣମାନେ ୟୁଜ୍ କରିକି ଆପଣମାନେ ଯେକୌଣସି ଟ୍ରେନର ଲାଇଭ୍ ଷ୍ଟାଟସ୍କୁ ଆପଣମାନେ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ମାନେ ଆପଣମାନେ ଯେବେ ଯେଉଁଠିକି ଯିବେ କେତୋଟି ଟ୍ରେନ୍ ଆଭେଲେବେଲ୍ ଅଛି ଏବଂ ସେ ଟ୍ରେନ୍ ଏବେ କେଉଁଠି ଅଛି ସବୁକିଛି ଡିଟେଲ୍ସ ସେ ଟ୍ରେନରେ ଆପଣମାନେ ନିଜ ମୋବାଇଲ ଫୋନରେ ସେ ଆପ୍ଲିକେସନ୍ ଜରିଆରେ ଜାଣିପାରିବେ। ତ କେମିତି ଜାଣିବେ କ'ଣ ରହିଛି ସେ ଆପ୍ଲିକେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଚାଲନ୍ତୁ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆକ୍ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବେ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଯେକୌଣସି ଟ୍ରେନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ନିଜ ମୋବାଇଲ ଫୋନରେ ଗୋଟେ ଛୋଟିଆ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ହେଉଛି ୱେର୍ ଇଜ୍ ମାଇ ଟ୍ରେନ୍। ଆପଣମାନେ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ୱେର୍ ଇଜ୍ ମାଇ ଟ୍ରେନ୍। ଟାଇପ୍ କରି ସର୍ଚ୍ଚ କଲା ପରେ ଉପରେ ହିଁ ଆପଣମାନଙ୍କୁ ଆପ୍ଲିକେସନ୍ର ନାଁଟି ମିଳିଯିବ, ଆପ୍ଲିକେସନ୍ଟି ମଧ୍ୟ ମିଳିଯିବ। ମୁଁ ଏହି ଆପ୍ଲିକେସନ୍କୁ ଅଲରେଡ଼ି ମୋବାଇଲ ଫୋନରେ ଇନଷ୍ଟଲ୍ କରିଦେଇଛି। ଆପଣମାନେ ସିମ୍ପଲି ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଓପେନ୍ ଉପରେ କ୍ଲିକ୍ କରିନେବେ। ଓପେନ୍ ଉପରେ ଆପଣମାନେ ଯେପରି କ୍ଲିକ୍ କରିଦେଉଛନ୍ତି ଏହିପରି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆର ହୋମ୍ ପେଜ୍ଟି ଆପ୍ଲିକେସନ୍ର ଶୋ କଲା ପରେ ଆପଣମାନେ ଯେକୌଣସି ଟ୍ରେନ୍ର ହିଷ୍ଟ୍ରିକୁ ଜାଣିବା ପାଇଁ ଆପଣମାନେ ଦୁଇଟା ଉପାୟରେ ଜାଣିପାରିବେ। ଏକ ଉପାୟରେ ସ୍ପଟ୍ସ ଅପସନ୍ ଅଛି ଏବଂ ଦୁଇରେ PNR ନମ୍ବର। ଆପଣମାନେ ସେଇ ଟ୍ରେନ୍ର ଯଦି PNR ନମ୍ବର ଜାଣିଛନ୍ତି ତ ଆପଣ ସିମ୍ପଲି PNR ଅପସନ୍ ଉପରେ କ୍ଲିକ୍ କରିକି ସେଇ ନମ୍ବର PNR ନମ୍ବରଟିକୁ ଏଠି ଟାଇପ୍ କରିଦେବେ। ଟାଇପ୍ କରି ଫାଇଣ୍ଡ PNR ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ସେ ଟ୍ରେନ୍ଟି କୋଡ଼୍ ଅଛି ଏବଂ ଟ୍ରେନ୍ର ନାଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ PNR ନମ୍ବର ଜାଣିନାହାନ୍ତି ତେବେ ଆପଣମାନେ ସ୍ପଟ୍ସ ଉପରେ କ୍ଲିକ୍ କରିକି ଆପଣମାନେ କେଉଁଠୁ କେଉଁଠିକି ଯିବେ। ଦେଖନ୍ତୁ ମୁଁ ଦେଖାଇ ଦେଉଛି। ମୁଁ ଯଦି ବ୍ରହ୍ମପୁରରେ ଚଢ଼ିକି ଭୁବନେଶ୍ୱର ଯିବି ତ ମୁଁ ଫାଷ୍ଟ ଲେଖିଦେଉଛି ବ୍ରହ୍ମପୁର, ତାପରେ ଭୁବନେଶ୍ୱର ଦେଇଦେଉଛି। ଦେଲା ପରେ ଏଠି ଗୋଟେ ଆପଣମାନଙ୍କୁ ଅପସନ୍ ମିଳିବ ଫାଇଣ୍ଡ ଟ୍ରେନ୍। ଆପଣମାନେ ସିମ୍ପଲି ଆହାର ଉପରେ କ୍ଲିକ୍ କରିଦେବେ। ଆହାର ଉପରେ ଆପଣ ଯେପରି କ୍ଲିକ୍ କରିଦେଉଛନ୍ତି ଆପଣ ଯେବେ ଯିବେ ସେ ଡେଟ୍କୁ ଆପଣମାନେ ଏଠି ଚୁଜ୍ କରିବେ। ଦେଖନ୍ତୁ ଉପରେ ଅଲ୍ ଡେଟ୍ସ ଅଛି। ଆପଣମାନେ ଏଇ ଆହାରି ଉପରେ କ୍ଲିକ୍ କରିକି ଦେଖନ୍ତୁ ମୁଁ ଦେଖାଇ ଦେଉଛି। ମୁଁ କାଲିକି ଯିବି ତ ମୁଁ ଟୁମାରୋ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ କାଲିର ଯେତିକି ଟ୍ରେନ୍ ଅଛି ବ୍ରହ୍ମପୁରକୁ ଭୁବନେଶ୍ୱର ଆପଣମାନଙ୍କୁ ଏଠି ସବୁ ଟ୍ରେନ୍ ଗୁଡ଼ିକ ଶୋ କରିବ। କେତେବେଳେ ପହଞ୍ଚିବ ଏବଂ କେବେ ଆପଣ ଚଢ଼ିବେ ବ୍ରହ୍ମପୁର ଏବଂ କେତେବେଳେ ଆପଣ ଭୁବନେଶ୍ୱର ଓହ୍ଲାଇବେ ସବୁ ଟାଇମ୍ ସହିତ ଆପଣମାନଙ୍କୁ ଶୋ କରିବ। ଏବଂ ଏଇ ଟ୍ରେନ୍ PNR ନମ୍ବର ଗୁଡ଼ିକ ମଧ୍ୟ ଶୋ କରିବ। ଦେଖନ୍ତୁ ଏଗୁଡ଼ିକ ହେଉଛି PNR ନମ୍ବର। ଯଦି ଆପଣମାନେ ହୀରାକୁଦ ଏକ୍ସପ୍ରେସ୍ରେ ଯିବାକୁ ଚାହୁଁଛନ୍ତି ତ ହୀରାକୁଦ ଏକ୍ସପ୍ରେସ୍ ଉପରେ ଆପଣମାନେ ଯେପରି କ୍ଲିକ୍ କରିଦେଉଛନ୍ତି ତ ଆପଣମାନଙ୍କୁ ଶୋ କରିବ ଏ ଟ୍ରେନ୍ର ଲୋକେସନ୍ ଯେ ଟ୍ରେନ୍ଟି ଏବେ ଷ୍ଟାର୍ଟ କେତେବେଳେ ହେବ ଏବଂ କେଉଁଠୁ ହେବ। ଦେଖନ୍ତୁ ହୀରାକୁଦ ଏକ୍ସପ୍ରେସ୍ଟି ବିଶାଖାପାଟଣା ଜଙ୍କସନ୍ରୁ ଷ୍ଟାର୍ଟ ହେବ 12:25ରେ ଏବଂ ବ୍ରହ୍ମପୁରରେ ପହଞ୍ଚିବ 4:40ରେ। ଦେଖନ୍ତୁ ଆପଣମାନଙ୍କୁ ଏଠି ଶୋ କରୁଛି, ଟାଇମ୍ ମଧ୍ୟ ଶୋ କରୁଛି। ଏବଂ ଆପଣ ତ ଭୁବନେଶ୍ୱର ଯିବେ ତ ଭୁବନେଶ୍ୱରରେ ପହଞ୍ଚିବ 12:20ରେ। ତ ଏହିପରି ଭାବରେ ଆପଣମାନେ ଯେକୌଣସି ଟ୍ରେନ୍ର ଲାଇଭ୍ ଲୋକେସନ୍ ଏବଂ ତା'ର ଷ୍ଟାଟସ୍କୁ ଜାଣିପାରିବେ ଏବଂ ଆପଣମାନେ ଟ୍ରେନ୍ରେ ଯାତ୍ରା କଲା ସମୟରେ କିଛି ବି ଅସୁବିଧା ହେବନି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବେ ଲାଇକ୍ଟେ କରିନେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଏବେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦେବେ। ତ ରହୁଛି ଜୟ ଜଗନ୍ନାଥ।